ସମସ୍ତଙ୍କର ବେସିକ୍ ଆଇଟି ସ୍କିଲ୍ସ ସମସ୍ତେ ନେଇପାରିବେ। ଏଥିରେ ଆମର ନିଶ୍ଚିତ ପିଲାମାନେ ପଢ଼ିବା ଦରକାର ଟାଇପିଂ ସ୍କିଲ୍ସ, ୟୁଜିଂ ୱେବ୍ ବ୍ରାଉଜର୍ସ ୟୁଜ୍ କରିବେ, ୱାର୍କିଂ ୱିଥ୍ ମାଇକ୍ରୋସଫ୍ଟ ଅଫିସ୍ ଏବଂ ମାଇକ୍ରୋସଫ୍ଟ ୱାର୍ଲଡ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଏବଂ ମାଇକ୍ରୋସଫ୍ଟ ଏକ୍ସେଲ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଏତିକି ଜାଣିବେ। ଇଣ୍ଟରନେଟ୍ କେମିତି ଖୋଲିପାରିବେ, କେମିତି ଜାଣିପାରିବେ, ଏତିକି ବେସିକ୍ ଆଇ ଟି ସ୍କିଲ୍ସ ଜାଣିବା ଦରକାର। କିନ୍ତୁ ଯଦି ଏଇ ବର୍ଷ ବା ଆସନ୍ତା ବର୍ଷ ଭିତରେ କୌଣସି ସ୍କୁଲରେ ଏ ସୁବିଧା ନାହିଁ, ତାହେଲେ ୟା ବଦଳରେ ସିଏ ଯେଉଁ ପିଲା ୟା ବଦଳରେ ତାଙ୍କ ପିଲାମାନେ ଅନ୍ୟ ତିନୋଟି ଆଉ ଥରେ ନେବେ। ଫର୍ ଏକ୍ଜାମ୍ପଲ୍ ଏଇଟା ନାହିଁ, ନେଇପାରିବେନି, ତେଣୁ ସେ କୋ କରିକୁଲାର ଆକ୍ଟିଭିଟିଜ୍ ନେବେ। କିନ୍ତୁ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ନେବେ, ଯେଉଁ ଆକ୍ଟିଭିଟି ସିଏ ପ୍ରଥମ ଥର ନେଇଛନ୍ତି, ତାକୁ ନ ନେଇକରି ଆଉ ତିନୋଟି ନେବେ, ବୁଝିପାରିଲେ ତ। ଆଉ ଯଦି ସିଏ ୟା ବଦଳରେ ନିଅନ୍ତି ପ୍ରୋଜେକ୍ଟ ୱାର୍କ, ଆଉ ଗୋଟିଏ ପ୍ରୋଜେକ୍ଟ ୱାର୍କ କରିବେ, ୟା ବଦଳରେ ନିଅନ୍ତି ବୁକ୍ ରିଭ୍ୟୁ, ଆଉ ଗୋଟେ ବୁକ୍ ରିଭ୍ୟୁ କରିବେ। ତେଣୁକରି ଏଇଟା ମଧ୍ୟ ଏ ଫାସିଲିଟି ଆମେ ରଖିଛୁ। ତାପରେ ଏହାର ଆସେସମେଣ୍ଟ ପ୍ରୋସିଜର କେମିତି ମୁଁ କହିଦେଉଛି ନା, ଆସେସମେଣ୍ଟ ପ୍ରୋସିଜର ହେଉଛି ସବୁ ଏଇ ଯେଉଁ କମ୍ପୋନେଣ୍ଟସରେ ଆମେ 25 ମାର୍କ ରଖିଛୁ। 25 ମାର୍କ ଆମର ଆସେସମେଣ୍ଟ ହେବ 4ଟା କ୍ୱାର୍ଟରରେ। ଆମର ଏକାଡେମିକ୍ ସେକ୍ସନକୁ ଆମେ 4ଟା କ୍ୱାର୍ଟରରେ ଡିଭାଇଡ଼ କରିଛୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ। ଫାର୍ଷ୍ଟ ସେକେଣ୍ଡ ଥାର୍ଡରେ 5 ମାର୍କରୁ ଇଭାଲୁଏସନ୍ ହେବ, ଆସେସମେଣ୍ଟ ହେବ। ଫାର୍ଷ୍ଟ କ୍ୱାର୍ଟରରେ 5 ମାର୍କ, ସେକେଣ୍ଡରେ 5, ଥାର୍ଡରେ 5 ଏବଂ ଫୋର୍ଥ କ୍ୱାର୍ଟରରେ ଯେଉଁ ଫାଇନାଲ କ୍ୱାର୍ଟର ଅଛି ସେଥିରେ 10 ମାର୍କରୁ ଇଭାଲୁଏସନ୍ ହେବ। 4ଟା କ୍ୱାର୍ଟରରେ ତାଙ୍କର ଗାଇଡ୍ ଟିଚର ବା ସବଜେକ୍ଟ ଟିଚର ତାକୁ ଏଭାଲୁଏଟ୍ କରିବେ, 25 ମାର୍କରୁ ସେମାନେ ମାର୍କ ଦେବେ। ସେମାନଙ୍କୁ 4ଟି ଯାକ ହେଲେ 25, 25, 25, 25 100 ମାର୍କରୁ ଆମର ମାର୍କ ଆସିବ ଏବଂ ସେଗୁଡ଼ିକ ଆମ ପୋର୍ଟାଲରେ ଅପଲୋଡ଼ ହେବ ଏବଂ ସେଇ ଯେଉଁ 100 ମାର୍କରୁ ସେମାନେ ପାଇବେ ସେଥିରେ ଆମେ ମାର୍କ ବି ଦେବୁ ଏବଂ ଗ୍ରେଡ୍ ବି ଦେବୁ। ଏଇ ଯେଉଁ ମାର୍କ ଆଉ ଗ୍ରେଡ୍ ଏଗୁଡ଼ିକ ରିଫ୍ଲେକ୍ଟ ହେବ ସାର୍ଟିଫିକେଟ୍ରେ। ଯେମିତି ଆମର ଇଣ୍ଟର୍ନାଲ୍ ଆସେସମେଣ୍ଟ ହେଉଥିଲା WE, HE, AE, ଆର୍ଟ ଏଜୁକେସନ୍, ୱାର୍କ ଏଜୁକେସନ୍, ହେଲ୍ଥ ଏଜୁକେସନ୍, ସେଗୁଡ଼ା ଉଠିଯିବ। କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଚାରୋଟି କମ୍ପୋନେଣ୍ଟ ଲେଖା ହେବ, ତା'ର କେତେ ମାର୍କ ପାଇଲେ ଲେଖା ହେବ, ଟୋଟାଲ୍ ମାର୍କ ଆସିବ ଏବଂ ଗ୍ରେଡିଂ ହେବ। ଗ୍ରେଡିଂର ଆମେ ବ୍ୟବସ୍ଥା କରିଛୁ, ଯେମିତି ଆମେ ମାର୍କ ଦେଉଛୁ ହାଇସ୍କୁଲ ପିଲାମାନଙ୍କୁ ତାଙ୍କର କୋ କରିକୁଲାର ସବଜେକ୍ଟରେ, ସେମିତି 80ରୁ 80% ଏବଂ ଅଧିକା ହେଲେ ଆମେ ଏ ଗ୍ରେଡ୍ ଦେଉଛୁ, 60ରୁ 80 ଭିତରେ ରହିଲେ ବି ଗ୍ରେଡ୍ ଦିଆହେବ ଏବଂ 40ରୁ 60 ଭିତରେ ରହିଲେ ସି ଗ୍ରେଡ୍ ଦିଆହେବ ଏବଂ ବିଲୋ 40 ରହିଲେ ଡି ଗ୍ରେଡ୍। ଏଥିରେ ଅନ୍ସକ୍ସେସଫୁଲ୍ କେହି ହେବାର ନାହିଁ। ଆଉ ଏଗୁଡ଼ିକ ଏଇ ମାର୍କ ଗୁଡ଼ିକ ସବୁ ରିଫ୍ଲେକ୍ଟ ହେବ ଆମର ସାର୍ଟିଫିକେଟ୍ ଉପରେ, ପିଲାର ରିଫ୍ଲେକ୍ଟ ହେବ। ତେଣୁକରି ସେ ଯେଉଁଠି ଆପ୍ଲାଏ କରିବ, ଯଦି ଏଗୁଡ଼ିକ ଏ ସମ୍ବନ୍ଧୀୟ କିଛି ଥିବ, ତାହାର ବେନିଫିଟ୍ ମଧ୍ୟ ସିଏ ପାଇପାରିବ। ଏହାର ସବିଶେଷ ବିବରଣୀ ଆଗ୍ରିଗେଟ୍ରେ ମିଶିବନି, ତାର ଗ୍ରେଡିଂ ଅଲଗା ମିଶିବନି, ଏଇଗୁଡ଼ାକ ସେପାରେଟଲି ରିଫ୍ଲେକ୍ଟ ହେଇଯିବ ସେଠି। ସାର୍ ତାହେଲେ ତାହେଲେ ଟୋଟାଲ ମାର୍କ କେତେ ପରୀକ୍ଷା ହେବ ଏବଂ ଇଏ ଯେଉଁ ଯେତିକି ବିଷୟ ସବୁ ରହିଲା ତାକୁ କେମିତି କାଲକୁଲେସନ କରାଯିବ, ଆପଣ କେତେ ମାର୍କ ପରୀକ୍ଷା କରିଥାନ୍ତି ଏବଂ ଏଇଟା ମିଶିଲେ? ଶୁଣନ୍ତୁ, ପ୍ରତି କମ୍ପୋନେଣ୍ଟରେ 25 ମାର୍କ ରଖାଯାଇଛି, ଇଭାଲୁଏସନ୍ ହେବ ଥ୍ରୁ ଆଉଟ୍ ଦି ଇୟର୍। ପ୍ରଥମ ସେକେଣ୍ଡ ପ୍ରଥମ ଦ୍ୱିତୀୟ ତୃତୀୟ କ୍ୱାର୍ଟରରେ 5, 5, 5 ମାର୍କରୁ ଇଭାଲୁଏସନ୍ ହେବ ଏବଂ ଶେଷ କ୍ୱାର୍ଟରରେ 10 ମାର୍କରୁ ଇଭାଲୁଏସନ୍ ହେବ। ତ ଟୋଟାଲ ହେଲା 25, 4ଟି ଯାକ ମିଶିଲେ 100 ମାର୍କରୁ ସେମାନଙ୍କର ଏ ୟା ଉପରେ ମାର୍କ ଆସିବ ଏବଂ ଯାହା ମାର୍କ ଆସିବ ଦ୍ୟାଟ୍ ୱିଲ୍ ବି କନ୍ଭର୍ଟେଡ୍ ଇନ୍ ଟୁ ଗ୍ରେଡ୍ ଆପାର୍ଟ ଫ୍ରମ୍ ଦ୍ୟାଟ୍। ସେଇଟା ହେଉଛି ଅଲଗା, ଯାହା ଯେମିତି ହେଉଥିଲା 6ଟା ସବଜେକ୍ଟ ଆଉ ଯାହା ନମ୍ବର ସିଏ ରହିଲା। ଆପଣ ଆଉ ଯେଉଁ କଥାଟା କହିଲେ ବୁକ୍ ରିଭ୍ୟୁ, ହଁ ଆଉ ଗୋଟିଏ କଥା ଦେଖନ୍ତୁ, ବୁକ୍ ରିଭ୍ୟୁରେ ଶୁଣନ୍ତୁ, ବୁକ୍ ରିଭ୍ୟୁରେ ଆମର ଲାଇବ୍ରେରୀରେ ଯେଉଁ ବହି ଅଛି ଆମେ ତାକୁ ଲେଖିଛୁ, ପ୍ରତି ବର୍ଷ ଦେ ହାଭ୍ ଟୁ ଆଡ୍ ଅନ୍ ଦି ବୁକ୍ସ। ଯଦି ଆଡ୍ ଅନ୍ କରିବାକୁ ସମ୍ଭବପର ହେଲାନି, କାରଣ ସରକାରଙ୍କଠୁ ଅନୁଦାନ ମିଳୁଛି, ମୁଁ କହୁଛି ରିଭ୍ୟୁ ପ୍ରୋସେସ୍ ହେଉଛି 9th କ୍ଲାସ୍ରେ ଯେଉଁ ବହି ନେବ 10ମ କ୍ଲାସ୍ରେ ସେ ବହି ତାକୁ ଦିଆଯିବ ନାହିଁ, ଅଲଗା ବହି ଦିଆଯିବ ଏବଂ ଆକାଡେମିକ୍ ସେସନ୍ର ପ୍ରଥମରେ ଡିସପ୍ଲେ କରାହେଇଯିବ ଆମ ପାଖେ ଏଇ ବହି ଅଛି, ଦି ଷ୍ଟୁଡେଣ୍ଟସ୍ ଆର୍ ଫ୍ରି ଟୁ ଚୁଜ୍ ଏ ମୁଁ ଏ ବହି ନେବି ବା ନିଜର ଇଏ ସ୍କୁଲ ଲାଇବ୍ରେରୀ ସ୍କୁଲ ପ୍ରୋଭାଇଡ଼ କରିବ ଏବଂ ତା ବାଦ ଆମେ ଲେଖିଛୁ ଯେ ତା ବାଦ ସ୍କୁଲ ବହି ବାଦ ଯଦି ପିଲା ତା ପ୍ୟାରେଣ୍ଟସ୍ଙ୍କ ପ୍ରରୋଚନାରେ ବା ତାଙ୍କ ଅନ୍ୟ ଟିଚରଙ୍କ ପ୍ରରୋଚନାରେ ସେ କହିଲା ଏଇ ବହିଟା ମୁଁ କରିବି, ସିଏ ଯଦି ଆଣିବ ଏବଂ ଇଫ୍ ଦ୍ୟାଟ୍ ୱିଲ୍ ବି ଗାଇଡେଡ୍ ବାଇ ଏ ଟିଚର, ତାକୁ ଗାଇଡ୍ କରିବାକୁ ହେବ ଗୋଟେ ଟିଚର ଏବଂ ଦ୍ୟାଟ୍ ସୁଡ୍ ବି ଆପ୍ରୁଭ୍ଡ ବାଇ ଦି ହେଡ଼ମାଷ୍ଟର, ତାହେଲେ ସେଇ ବହି ମଧ୍ୟ କରିବ।
କ୍ୱେଶ୍ଚିନର କାହିଁକି ହବ ଶୁଣନ୍ତୁ ମୁଁ କହୁଛି ପିଲା କରିବ ପ୍ରଥମ କଥା ହଉଛି ପିଲା ସେ ବହିକୁ ପୁରା ଯେମିତି ପଢି ପାରୁଥିବ ପ୍ରଥମ କଥା ପୁରା ଏମୁଣ୍ଟ ସେମୁଣ୍ଟ ପଢିବ ଦ୍ୟାଟ୍ ସୁଡ୍ ବି ଟେଷ୍ଟେଡ୍ ଚାରିଟା କ୍ୱାର୍ଟରରେ ଆମର ଏଭାଲୁଏସନ୍ ହେଉଛି ଦ୍ୱିତୀୟରେ ହେଉଛି ତାର ସମରିଟା ଲେଖିଲା ତାର ଅଥର କିଏ ଲେଖିଲା ସେ ଅଥର ପୂର୍ବରୁ କ'ଣ ବହି ଲେଖିଥିଲା ତାକୁ ଜାଣିକିରି ତାକୁ ଲେଖିଲା ଏବଂ ଅଥରଙ୍କର ଅନ୍ୟାନ୍ୟ କ'ଣ ପବ୍ଲିକେସନ୍ ଲେଖିଲା ସେ ବହିରେ କ'ଣ ଭଲ ଲାଗିଲା ସିଏ ଲେଖିଲା ଏବଂ ତାପରେ ତାକୁ ଆନାଲିସିସ୍ କରିବ ଏଇଟା ହେଉଛି ଅଧିକା ଏଇଟା ହେଉଛି ଅଧିକା ମୁଁ କହୁଛି କିନ୍ତୁ ଓନ୍ଲି ସିମ୍ପଲି ମୁଁ କହୁଛି ଖାଲି ପଢିପାରିବ ଏମୁଣ୍ଟ ସେମୁଣ୍ଟ ଏବଂ ତାର ସମୟ ବହିଟା ନା ବହିଟା ଆମର ଲିଷ୍ଟ ବାହାରିବ ଏଇ ବହି ଶୁଣ ବହିଟା ଲିଷ୍ଟ ବାହାରିବ ଏଇ ଏଇ ବହି ଆଭେଲେବୁଲ ଅଛି ତା ଦେହରେ ଇଏ ଗୋଟେ ବହି ନେଲେ ସିଏ ଗୋଟେ ବହି ନେଲେ ସିଏ ଗୋଟେ ବହି ନେଲେ ମନେକର ମୁଁ ଚାହିଁବି ଆଉ ଗୋଟେ ବହି ଗୋଟେ ଏସବୁ ବାହାରେ ଗୋଟେ ବହି ଆଣିବା ପାଇଁ ସେଟା ଆଣିକି ମୁଁ ମୋ ସାର୍ଙ୍କୁ ଦେଖେଇବି ତାଙ୍କୁ ହେଡ଼ମାଷ୍ଟର ଆପ୍ରୁଭ୍ କରିବେ ତାପରେ ମୁଁ ସେଟା କରିପାରିବି ଲିଷ୍ଟ ବାହାରେ ଯଦି ହଁ ହଁ କୁହନ୍ତୁ କୁହନ୍ତୁ କାହିଁ ଅଛି ଶୁଣନ୍ତୁ ଆପଣ ହଁ ହଁ ମୁଁ କହୁଛି ଆମେ କାହିଁ ନାମକୁ ମାତ୍ର ନୁହଁ ବୋଲି ଆପଣ କହିପାରିବେନି ନାମକୁ ମାତ୍ର ବୋଲି କାହିଁକି ଦେଖନ୍ତୁ ନାମକୁ ମାତ୍ର ହବ କେତେବେଳେ ନା ଏଇ ସବଜେକ୍ଟ ହେଉଛି ଆର୍ଟ ଏଜୁକେସନ୍ ହେଲ୍ଥ ଏଜୁକେସନ୍ ୱାର୍କ ଏଜୁକେସନ୍ ଗ୍ରେଟ୍ ଏ ବି ସି ନଦେଲେ ବି ଆମେ ବି ଦେଇଦେଉଛୁ ବଟ୍ ହିୟର୍ ଇଣ୍ଡିଭିଜୁଆଲି ଚାରିଟା କମ୍ପୋନେଣ୍ଟରେ ପିଲା ନବ ଚୁଜ୍ କରିବ ତାର ଗୋଟେ ଗାଇଡ୍ ଟିଚର୍ ଠିକ୍ ହେବ ଏଇଟା ମଧ୍ୟ ମାନେ ଇଟ୍ ୱିଲ୍ ବି ରେକର୍ଡେଡ୍ ସେ ଗାଇଡ୍ ଟିଚର୍ ପ୍ରଥମ ଇଏରେ ଏଇ ଯେଉଁ ବୁକ୍ରେ ବୁକ୍ ପ୍ରଥମ ପ୍ରଥମ କ୍ୱାର୍ଟର୍ରେ ବୁକ୍ ସିଲେକ୍ଟ କଲା ବୁକ୍ର ତାର ଅଧା ପର୍ଯ୍ୟନ୍ତ ସେ ପଢ଼ିଲା ତେଣୁକରି ସେ ମାର୍କ ପାଇଲା ଏବଂ ଚାରିଥର ମାର୍କ ଯିବ ତାର ମାର୍କ ଯିବାର ମଧ୍ୟ ସିଡ୍ୟୁଲ୍ ଅଛି ମାନେ ଯେଉଁ ଟାବ୍ଲେସନ୍ ରେଜିଷ୍ଟର୍ ଅଛି ପ୍ରଥମ ଦୁଇଟା ମାର୍କ ଅପଲୋଡ଼ ହେବ ପୁଣି ଥାର୍ଡ଼ ଫୋର୍ଥ ମାର୍କ ମଧ୍ୟ ମିଶା ହେଇକିରି ଅପଲୋଡ଼ ହେବ ତେଣୁ ଏତେ ଯେତେବେଳେ କାର୍ଯ୍ୟକ୍ରମ ଅଛି ଟିଚର୍ ଏତେ କାର୍ଯ୍ୟକ୍ରମ କରିବେ ତେଣୁକରି ପିଲା କିଛି ନ କହିକି ତାକୁ କେମିତି ଦେଇଦେବେ କହିଲେ ଏଇଟା ପିଲାମାନେ ଅଧିକା ଜାଣିବା ପାଇଁ ଆମେ ଏଇଟା କରାହେଇଛି ଏଇଟା ପ୍ରାୟ କେଉଁ ବୋର୍ଡ଼ରେ ନାହିଁ ଏବଂ ଅଧିକା ଆପଣ ଯେଉଁ କହୁଛନ୍ତି ଅଧିକା ବର୍ଡ଼ନ ଟିଚର୍ମାନଙ୍କୁ ହେବ ଟିଚର୍ମାନେ ଗୋଟେ ବୁକ୍ ଏଇଟା ହେଉଛି ମାନେ ନଟ୍ ୱିଦିନ୍ ଦି ପିରିୟଡ୍ ତାଙ୍କର ଯେଉଁ ପିରିୟଡ୍ ଆମେ ସାତଟା ପିରିୟଡ୍ ଦେଉଛୁ ଇଏ ଦେଉଛୁ ସେଥିରେ ନାହିଁ ଏଇଟା ପଚିଶ ମାର୍କ ପଚିଶ ସବୁଥିରେ ପଚିଶ ଯେଉଁ ପିରିୟଡ୍ ଆମେ ଦେଉଛୁ ସେ ପିରିୟଡ୍ରେ ୟାର କିଛି ପିରିୟଡ୍ ଆଲଟମେଣ୍ଟ ଆମେ କରୁନୁ ଡିଜାର ଏକ୍ସ କରିକୁଲାର ଆକ୍ଟିଭିଟି ମାନେ କରିକୁଲମ କରିକୁଲମରେ ରହିବ ବଟ୍ ଏକ୍ସ କରିକୁଲାର ଆକ୍ଟିଭିଟି ସତ ଛୁଟି ଦିନରେ ବା ପଢ଼ିଲା ସାରିଲା ପରେ ବା ପଢ଼ିଲା ଭିତରେ ମଧ୍ୟ ଇଏ କରିପାରିବ କିନ୍ତୁ ୟା ପାଇଁ ସ୍ପେସିଫିକ୍ ପିରିୟଡ୍ ଯେ ବୁକ୍ ରିଭ୍ୟୁରେ ଗୋଟେ ସ୍ପେସିଫିକ୍ ପିରିୟଡ୍ ବା ସୁଇମିଂରେ ଗୋଟେ ସ୍ପେସିଫିକ୍ ପିରିୟଡ୍ ଏମିତି ଆମେ ରଖିବୁ ନା ପିଟି କାହିଁ ହେବେ ମୁଁ ତ ଆପଣଙ୍କୁ କହିଲି ନା ଖାଲି ପିଟି କରିବେ ଫିଜିକାଲ ଡେଭଲପମେଣ୍ଟରେ କରିବେ ଫିଜିକାଲ ଲିଟରେସିରେ ଦେଖନ୍ତୁ ଲିଟରେସିରେ ମୁଁ କହୁଛି ଫର୍ ଡେଭଲପମେଣ୍ଟ ଅଫ୍ ଲିଟରେସି ଆବିଲିଟି ଅଫ୍ ଷ୍ଟୁଡେଣ୍ଟସ୍ ଯେ ଆକ୍ଟିଭିଟିଜ୍ କ'ଣ ହେବ ପବ୍ଲିକେସନ୍ ଅଫ୍ ସ୍କୁଲ ମ୍ୟାଗାଜିନ୍ ମ୍ୟାଗାଜିନ୍ରେ ସିଏ ତାର ଏଡିଟ୍ କଲା ବା କ'ଣ କ'ଣ ଫଟୋ ଆଣିକି ରଖିଲା ବା ଲେଖା ବି ଦେଲା ୱାଲ୍ ମ୍ୟାଗାଜିନ୍ ଏଇଟା କ'ଣ ପିରିୟଡ୍ ଭିତରେ ଯାଉଛି ଏଇଟା ଏବେ ବି ଚାଲିଛି ଏବଂ ବୁଲେଟିନ୍ ବୋର୍ଡ଼ରେ ସେ କିଛି କଣ୍ଟ୍ରିବ୍ୟୁସନ୍ କଲା କି ଡିବେଟ୍ରେ କଲା ନ୍ୟୁଜ୍ ପେପର୍ ରିଡିଂରେ କଲା ମାନେ ପ୍ରେୟାର କ୍ଲାସ୍ରେ ନ୍ୟୁଜ୍ ପେପର୍ ରିଡିଂ କଲା ଏସେ ରାଇଟିଂ ପୋଏମ୍ ରାଇଟିଂ ଏଗୁଡ଼ିକ କ'ଣ ଏଗୁଡ଼ା ହେଉଛି ଲିଟରେସି ଆକ୍ଟିଭିଟିଜ୍ରେ ହବ ଯଦି ହଉନଥିଲା ଏଇଟା ହବା କଥା ଯଦି ହଉନଥିଲା ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ଅଛି ସେଟା ପାଇଁ ପରା ତାର ଗୋଟେ ଅଲ୍ଟରନେଟିଭ୍ ଦିଆହେଲା ଆଇଟି ଯୋଉଠି ସବୁ ସ୍କୁଲରେ ତ ଆଇଟି ନାହିଁ ଯୋଉଠି ଆଇଟି ଅଛି ପିଲା ଆଇଟି ନେବେ ଯୋଉଠି ଆଇଟି ନାହିଁ ସେଠି ତାଙ୍କ ପାଇଁ ଅଲ୍ଟରନେଟିଭ୍ ଅଛି।